ବ୍ରହ୍ମପୁର ଲୋକ ଏ ବାସିନ୍ଦା ଏଇ ବାସିନ୍ଦା ଆମେ ଏଠି ଏଇଟା ବହୁତ ବର୍ଷ ହେଲାଣି ମନ୍ଦିର ଅଛି ଏ କୋଭିଡ଼ ଲାଗି 2-3 ବର୍ଷ ହେଲା ବନ୍ଦ ଥିଲା ଏଇ ବର୍ଷ ପୁଣି ଷ୍ଟାର୍ଟ ହେଇଛି ଆଉ ସମସ୍ତେ ବହୁତ ଖୁସିରେ ଏନ୍ଜୟ କରୁଛନ୍ତି ଆଉ ସମସ୍ତେ ଏଇଠି ସେଇ ଚନ୍ଦନଯାତ୍ରା ଆମେ ବି ସେଇଟା ଉପଭୋଗ କରୁଛୁ ପ୍ରସାଦ ବି ପାଉଛୁ ଆଉ ବହୁତ ଖୁସି ଲାଗୁଛି ଯେ ଗୋଟେ ମାନେ ମାନେ ମନ୍ଦିରରେ ଗୋଟେ ଜିନିଷଟେ ମାନେ ଆମର ପରମ୍ପରା ସଂସ୍କୃତି ସେଇଟା ସବୁ ବଜାୟ ରଖିବା ପାଇଁ ସମସ୍ତେ କରୁଛନ୍ତି ଆଉ ସେଇଟାକୁ ବଜାୟ ରଖିବାକୁ ଏଇ ଗୋଟିଏ ଜାଗାରେ ହେଉଛି ଆଉ କେଉଁଠି ହେଉନି ଆଉ ଏଇଟା ବହୁତ ସୁନ୍ଦର ହେଉଛି ବହୁତ ମାନେ ଆମ ହିନ୍ଦୁ ଧର୍ମର ପ୍ରତୀକ ଯେଉଁଟାକି ମାନେ ଆମର ସଂସ୍କୃତି ଆମର ସଭ୍ୟତା ସବୁକିଛି ଏଇଠି ହେଉଛି ସେଥିପାଇଁ ଆମେମାନେ ସମସ୍ତେ ବହୁତ ଖୁସି ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି ଦର୍ଶନ କରିକି ଯାଉଛନ୍ତି କୋଭିଡ଼ ଲାଗି ବନ୍ଦ ଥିଲା ବୋଲି ସମସ୍ତଙ୍କ ମନ ଦୁଃଖ ଥିଲା ଏବେ ସମସ୍ତେ ଖୁସି ପ୍ରତିବର୍ଷ ଯେପ୍ରକାରେ ଚନ୍ଦ୍ରଯାତ୍ରା ଅନୁଷ୍ଠିତ ହୋଇଥାଏ ଏ ବର୍ଷ ମଧ୍ୟ ସେହି ପ୍ରକାର ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ଆମର ଏଠାରେ ଚନ୍ଦ୍ରଯାତ୍ରା ନୌକା ବିହାରର ବ୍ୟବସ୍ଥା ହୋଇଛି ତେଣୁ ଆଜି ହେଉଛି ସେ ନୌକା ବିହାରର ଦ୍ୱିତୀୟ ଦିବସ ତେଣୁ ଆପଣମାନେ ସବୁ ଜାଣିଛନ୍ତି ଆମର ପରିଚୟ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଶାଖା ସମ୍ବଲପୁର ରାଧା ମଦନ ଗୋପାଳ ମନ୍ଦିର ତେଣୁ ସମସ୍ତ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ ରାଧା ମଦନ ଗୋପାଳଙ୍କର ଚନ୍ଦ୍ରଯାତ୍ରା ବା ନୌକା ବିହାର ଦର୍ଶନ କରି ଭଗବାନଙ୍କର ଆଶୀର୍ବାଦ ଯେମିତି ପ୍ରାପ୍ତ ହେବେ ସେ ଆମେ ସବୁବେଳେ ଆମେ ଆକାଂକ୍ଷା ତେଣୁ ସମସ୍ତ ନିବେଦନ କରୁଛୁ 7 ଦିନ ଆଜି 2 ଦିନ ହୋଇଗଲା ଆଉ ଗୋଟେ 5 ଦିନ ଅଛି ସେ 5 ଦିନ ସମସ୍ତେ ଆସି ଭଗବାନଙ୍କ ଦର୍ଶନ କରନ୍ତୁ ଇଏ ଆମ ନିବେଦନ ହରେ କୃଷ୍ଣ ହଁ 2 ବର୍ଷ ହେଲା ତ କରୋନା ପାଇଁ ବନ୍ଦ ହେଇଥିଲା ଆଉ ଏ ବର୍ଷ ସମସ୍ତ ଭକ୍ତମାନଙ୍କ ଆତୁର ତେଣୁ ଭିଡ଼ ବହୁତ ଭିଡ଼ ହେଉଛନ୍ତି ଆଉ ସମ୍ବଲପୁରରେ ତ ଆମର ଏଇ କ'ଣ ସେ ବାଲିବନ୍ଧାର ହେଉଥିଲା ବାଲିବନ୍ଧା ବନ୍ଦ ହେଇଛି ଭଗବାନଙ୍କର ଇଚ୍ଛାରେ ରାଧା ମଦନ ଗୋପାଳଙ୍କର ଏଇ ଚନ୍ଦନ ଯାତ୍ରା ଅନୁଷ୍ଠିତ ଛୋଟ ଭାବରେ ହେଉଛି ବିରାଟ ମାନେ ବିରାଟ ଭାବରେ ହେବାର ଜାଗା ତ ନାହିଁ ତେଣୁ ଯାହା ଭଗବତୀ ଇଚ୍ଛା ଯେତିକି ହିସାବରେ ଭଗବାନଙ୍କର ଚନ୍ଦ୍ରଯାତ୍ରା ଅନୁଷ୍ଠିତ ହେଉଛି ତେଣୁ ସମସ୍ତ ଭକ୍ତମାନେ ନିବେଦନ ସମସ୍ତେ ଆସି ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ ବା ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ ସମସ୍ତର ମଙ୍ଗଳ ହେଉ ଇଏ ହିଁ ଆମର ଆକାଂକ୍ଷା ହରେ କୃଷ୍ଣ ଏବେ ସମ୍ବଲପୁରରେ କହିବି ଏବେ ଯେ ଚନ୍ଦନ ଯାତ୍ରାଟା ହେଉଛି ମାନେ ଏଇଟା ଆବାହନ କାଳରୁ ଚାଲି ଆସିଛି କେବେଠୁ ଆସିଛେ ଦ୍ୱାପର ଯୁଗରେ ଯେତେବେଳେ ରାଧାକୃଷ୍ଣ ପ୍ରଥମେ ଏଇଟା ଆରମ୍ଭ କରିଥିଲେ ଆମର ମଣିଷମାନଙ୍କୁ ଯେମିତି ଗରମ ହେଉଛି ଖରା ହେଲେ ଆମେ କେହି ନଦୀ କୂଳକୁ ପଳାଇ ଯାଉଛୁ ଭଗବାନ ବି ସେମିତି ତାଙ୍କୁ ଯେତେବେଳେ ଗରମ ହେଉଥିଲା ଚନ୍ଦନ ଲେପୁଥିଲେ ଆଉ ଗୋଟେ ନୌକାରେ ବସୁଥିଲେ ରାଧାକୃଷ୍ଣ ଆଉ ଅନ୍ୟାନ୍ୟ ଗୋପୀମାନେ ତାଙ୍କୁ ଯମୁନାରେ ବୁଲାଉଥିଲେ ବର୍ତ୍ତମାନ ଆମର ଏଇ ଜାଗାରେ ବି ଏଇଠି ଯମୁନା କରାହେଇଛି ଏହି କଦମ୍ବ ଅଛି କଦମ୍ବ ଗଛ ବି ଅଛେ ତ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ମାନେ ଶୃଙ୍ଖଳିତ ହୋଇକରି ଭଗବାନଙ୍କ ସମସ୍ତେ ଦର୍ଶନ କରନ୍ତୁ ଆପଣମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହେବ ବୋଲି ଆମମାନଙ୍କର ପୂର୍ଣ୍ଣ